ନମସ୍କାର, ମୁଁ ସ୍ମିତା କୁକିଂ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା କଞ୍ଚା କଦଳୀର ଭର୍ତ୍ତା। ଆପଣମାନେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ଏମିତି ବହୁତ ପ୍ରକାର ଭର୍ତ୍ତା ଖାଇଥିବେ। କଞ୍ଚା କଦଳୀର ଭର୍ତ୍ତା ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ନ ଖାଇଛନ୍ତି ଥରେ ଏହି ଉପରେ ବନାନ୍ତୁ ଓ ଖାଆନ୍ତୁ। ବର୍ତ୍ତମାନ ମୁଁ ଗୋଟେ ପ୍ରେସରରେ କିଛି ପାଣି ଦେଇ 4ଟି କଞ୍ଚା କଦଳୀକୁ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେଇଛି। ଆଉ କଞ୍ଚା କଦଳୀଟାକୁ ପ୍ରାୟ ଭଜା କରିଥାନ୍ତି, ନହେଲେ ଆମେ ସାଧାରଣତଃ ଡାଲମାରେ ବ୍ୟବହାର କରିଥାନ୍ତି, ତରକାରୀ ବି କରିଥାନ୍ତି। ସାଧାରଣତଃ ଭର୍ତ୍ତା ଏତେ କରନ୍ତି ନାହିଁ। ଦେଖନ୍ତୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ 3ଟି ହୁଇସିଲ୍ ପରେ କଞ୍ଚା କଦଳୀ ଦେଖନ୍ତୁ ଆମର କେମିତି ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଗୋଟେ ତାଟିଆରେ ମୁଁ ତାକୁ ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ସବୁତକ ଚୋପା ଛଡ଼େଇ ସାରିଲା ପରେ ମୁଁ ଗୋଟେ ମ୍ୟାସର୍ ସାହାଯ୍ୟରେ ଏମିତି ତାକୁ ଚକଟି ନେଉଛି। ଦେଖନ୍ତୁ ଭଲ ଭାବରେ ଚକଟି ସାରିଲା ପରେ 1 ଚାମଚ ଲୁଣ ପକାଇ ଚକଟି ନେବେ। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଲୁଣ ପକାଇ ନେବେ। କଡ଼େଇ ବର୍ତ୍ତମାନ ଗରମ ହୋଇଗଲାଣି। ମୁଁ ଏଥିରେ 1 ଚାମଚ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହୋଇଗଲା ପରେ 1 ଛୋଟ ଚାମଚ ଫୁଟଣ ପକାଇ ନେଇଛି। ତାପରେ 2ଟି କଞ୍ଚା ଲଙ୍କା ମଝିରୁ ଫାଳ କରି ତାକୁ ମଧ୍ୟ ଭାଜି ନେଇଛି। 1 ପିଆଜକୁ କାଟି ତାକୁ ଭାଜି ନେଇଛି। ତାପରେ 4-5 କଲା ରସୁଣକୁ ମୁଁ ଛେଚି ତା ଦେହରେ ଭାଜି ନେଇଛି। ତାପରେ ଆମେ 1 ଟମାଟୋକୁ କାଟି ତା ଦେହରେ ପକାଇ ହାଲକା ଭାଜି ହୋଇଗଲା ପରେ କଞ୍ଚା କଦଳୀ ଯେଉଁ ଆମେ ସିଝେଇ ରଖିଥିଲେ, ସିଝା କଦଳୀର ଚୋଖାଟାକୁ ଆମେ ସେଥିରେ ପକାଇ ନେବା। ତାପରେ ଧନିଆ ପତ୍ର କିଛି କଟା ପକାଇ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଯେମିତି ଆଳୁ ଭର୍ତ୍ତା ଆମେ ତ ବଘାରନ୍ତି ସେମିତି ବଘାରି ନେବେ। ଦେଖନ୍ତୁ ଏଇଟା ବହୁତ ହି ସ୍ୱାଦିଷ୍ଟ। ଆପଣ ଗରମ ଭାତ ହେଉ ବା ପଖାଳ ଭାତ ହେଉ ଆପଣ ଖାଆନ୍ତୁ ଓ ଖୁଆନ୍ତୁ।